ମୁଁ କହିବାର ଅର୍ଥ ହଉଛି, ଯଦି ଆଇନ ପରିବର୍ତ୍ତନ ହେବ ନାହିଁ ତ ସରକାର ଦଣ୍ଡ ଦେଇପାରିବେ ନାହିଁ। ଯେତେବେଳେ ଆଗମନ ହେଇଯିବ, ଆଗମନ ହେଇଗଲା ପରେ ଭଣ୍ଡ ଖ୍ରୀଷ୍ଟର ସାମ୍ରାଜ୍ୟ ଆରମ୍ଭ ହେବ। ସେ ପ୍ରଥମେ ଦେଶର ଆଇନ, ଦେଶର ନିୟମ, ଦେଶର ବ୍ୟବସ୍ଥାକୁ ସେ ବଦଳାଇବ। ଉଦାହରଣ ସ୍ୱରୂପ ଆପଣମାନଙ୍କୁ ମୁଁ ସଂକ୍ଷିପ୍ତରେ କହିବି, କେଉଁ ଆଧାରରେ ଦାନିଏଲକୁ ସିଂହ ଗର୍ତ୍ତରେ ପକାଗଲା? କାହାର ମନେ ଅଛି? ଆଇନ ବ୍ୟବସ୍ଥା। ଗୋଟିଏ ରାତାରାତି 120 ଜଣ ଚିଫ ମିନିଷ୍ଟର ପରି ଲିଡର ମାନେ ବସିଲେ ଆଉ ଦୁଇ ଜଣ କ୍ୟାବିନେଟ ମିନିଷ୍ଟର ପରି ଲିଡର ମାନେ ବସିଲେ। ସର୍ବମୋଟ 122 ଜଣ ମନ୍ତ୍ରିମଣ୍ଡଳ ବସିକି ରାତାରାତି ଗୋଟିଏ ଆଇନ ବନାଇଲେ ଯେ ଏଇ ଦାନିଏଲକୁ ମାରିବା ପାଇଁ କିଛି ଗୋଟେ ଷଡ଼ଯନ୍ତ୍ର କରାଯାଉ ବୋଲି କହିଲା ବେଳକୁ ସମସ୍ତେ କହିଲେ, ତାର ଟୋଟାଲ ୱାର୍କ ରିପୋର୍ଟର ଅଡିଟ କରିବା, କିଛି ଭୁଲ ମିଳିଲେ ତାକୁ କେସ୍ କରିଦେବା। ସମସ୍ତେ କହିଲେ, ନାଇଁ ରେ ବୁଆ, କିଛି ଭୁଲ ମିଳିବ ନାହିଁ, ସେ ଏତେ ବିଶ୍ୱସ୍ତ ଲୋକ, ସେ ଜମା ଲାଞ୍ଚ ଖାଏ ନାହିଁ, ସେ ଜମା ଚୋରି କରେ ନାହିଁ, କୌଣସି ଅବହେଳା କରେ ନାହିଁ, କୌଣସି ଅନ୍ୟାୟ କରେ ନାହିଁ, ସେ ନିର୍ଭୁଲ କାମ କରେ। ସେତେବେଳେ ଜଣେ କହିଲା, ଗୋଟେ ଆଇଡିଆ। କଣ? ଗୋଟେ ନୂଆ କାନୁନ ଆମେ ସରକାର ଠାରୁ ପାସ୍ କରିଦେବା, ଗଭର୍ଣ୍ଣମେଣ୍ଟରୁ। ଆମେ ତ ମନ୍ତ୍ରୀ, ଆମେ ମହାରାଜାକୁ କହିବା ଆଉ ଏମିତି ଗୋଟେ କାନୁନ ବନେଇବା ଯେ ରାଜା ଖୁସି ହେଇଯିବାର ଅଛି ଆଉ ସାଙ୍ଗେ ସାଙ୍ଗେ କିଛି ବୁଝୁ ନ ବିଚାରି ଷ୍ଟାମ୍ପ ମାରିଦେବା ଦରକାର, ସାଇନ କରିଦେବା ଦରକାର। हिंदी में कहावत है, राजाओं का दिमाग घुटनों में है। कहां पे है? पता है घुटना क्या? ରାଜା ମାନଙ୍କର ବୁଦ୍ଧି ପୁଣି ଆଣ୍ଠୁରେ ଥାଏ। ତାଙ୍କର ବୁଦ୍ଧି ଉପରକୁ ଆଉ ପହଞ୍ଚେ ନାହିଁ ପୁଣି। କେହି କେହି କଥାରେ କହନ୍ତି ନାହିଁ କି ଗାଉଁଲି ଲୋକମାନେ, ମୋର ବୁଦ୍ଧି ଖେଟୁ ନାହିଁ ବୋଲି? ଶୁଣିଛନ୍ତି? ହାଁ? ମୋର ବୁଦ୍ଧି ଖେଟୁ ନାହିଁ ମାନେ ବୁଦ୍ଧି ଉପରକୁ ପହଞ୍ଚିଲେ ସିନା ମୁଣ୍ଡକୁ ଖେଟିବ। ଏ ରାଜା ମାନଙ୍କର ବୁଦ୍ଧି ନଥାଏ ବୋଲି ମନ୍ତ୍ରୀ ମାନଙ୍କୁ ରଖିଥାନ୍ତି। ଏଣୁ ମନ୍ତ୍ରୀ ମାନଙ୍କର ସବୁ ପରାମର୍ଶ ନିଅନ୍ତି। ତେବେ 122 ଜଣ ମନ୍ତ୍ରିମଣ୍ଡଳ ରହିକି ସେ ମଧ୍ୟରେ ଗୋଟିଏ ଷଡ଼ଯନ୍ତ୍ର କରିକି ସେମାନେ କହିଲେ, ଦାନିଏଲକୁ କେମିତି କଲେ ଆମେ ମାରିବା? ଜଣେ ଆଇଡିଆ ଦେଲା, ଆମେ ତାକୁ ମାରିବା ପାଇଁ ହେଲେ ପ୍ରଥମେ ଗୋଟେ ବ୍ୟବସ୍ଥା ପାସ୍ କରିବାକୁ ପଡ଼ିବ। ବ୍ୟବସ୍ଥା କେମିତି ପାସ୍? ଏମିତି ଗୋଟେ ବ୍ୟବସ୍ଥା କରିବା ଯେ ଯୋଉ ବ୍ୟବସ୍ଥାରେ ଦାନିଏଲ ବି ମରିଯିବ ଆଉ ରାଜା ବି ଖୁସି ହେଇଯିବେ। କଣ ବ୍ୟବସ୍ଥା? ବ୍ୟବସ୍ଥା ହଉଛି, ମହାରାଜଙ୍କର ଅନୁମତି ବିନା ଗୋଟିଏ ମାସ ପର୍ଯ୍ୟନ୍ତ କେହି ହେଲେ କୌଣସି ଦେବତା ନିକଟରେ ପ୍ରାର୍ଥନା, ମହାରାଜାଙ୍କର ଅନୁମତି ବିନା କେହି ହେଲେ ପ୍ରାର୍ଥନା କରିବ ନାହିଁ ବୋଇଲା ବେଳକୁ ଏ ରାଜାକୁ ଶ୍ରଦ୍ଧା ଲାଗିବ କି ନାହିଁ? ସତ କଥା, ମୋର ଦେଶରେ ମୋର ଅନୁମତିରେ ଏକ ଲୋକ ଖାସିବାର ଅଛି, ଛିଙ୍କବାର ଅଛି, ବସିବାର ଅଛି, ଉଠିବାର ଅଛି, ହାଲେଲୁୟା ବୋଲିବାର ଅଛି ବୋଲେ ରାଜାର ବୁଦ୍ଧି କୋଉଠି ଥାଏ? ହଁ, ସତ କଥା, ମୋର ଇଚ୍ଛାରେ ହିଁ ପ୍ରାର୍ଥନା କରିବାର ଅଛି। ରାଜାର ସମ୍ମାନ ବଢି ଯାଉଛି ଆଇନରେ। ଯେମିତି ମନ୍ତ୍ରିମଣ୍ଡଳର 122 ଜଣ ମିଶିକରି ଗୋଟିଏ ବ୍ୟବସ୍ଥା ବନାଇଲେ ଆଉ ସେ ବ୍ୟବସ୍ଥା ବନେଇକି ଆଣି କହିଲେ, ମହାରାଜ, ଆପଣଙ୍କର ଅନୁମତି ବିନା କେହି କାହିଁକି ପ୍ରାର୍ଥନା କରିବ ଆଜ୍ଞା 30 ଦିନ ଯାଏ? ଯଦି କେହି କରିବ, ତାକୁ ସିଂହ ଗାତରେ ପକାଯିବ। ରାଜା କହିଲେ, ଠିକ, ଜଲ୍ଦି ଆଣ। ଉଠାଇଲା, ଷ୍ଟାମ୍ପ ମାରିଦେଲା, ସିଗ୍ନେଚର କରିଦେଲା, ବ୍ୟବସ୍ଥା ଲାଗୁ ହେଇଗଲା। ଦାନିଏଲ ବି ସେଇଠି ଅଛି। ଦାନିଏଲ ଟାଇମ ଦେଖିଲା, ମୋର ପ୍ରାର୍ଥନା ଟାଇମ ହେଇଗଲା। ଡାନିଏଲ କହିଲା, "Excuse me, sir." Daniel, କ'ଣ ହେଲା? "ଆহ, ମୋ ପ୍ରାର୍ଥନା ଟାଇମ୍ ହେଇଗଲା, ମୁଁ ଯାଉଛି, କାଲିକି ଦେଖା ହବ।" ଡାନିଏଲ, ରାଜା ପଚାରୁଛି, "Daniel, what are you doing? କଣ କରୁଛ ଡାନିଏଲ?" "None of my business. कानून आपका है, देश आपका है, सरकार आपका है और ये चमचा लोग भी आपका है और वो भूखा शेर भी आपका है, पर मैं अकेला खुदा का।" हालेलुया, हालेलुया। चाहे आप कितनों कानून बना लीजिएगा, अगर खुदा जब तक इजाजत नहीं देगा, कोई कानून आपको पकड़ नहीं सकता। ପ୍ରଭୁଙ୍କ ଲୋକମାନେ, କାନୁନ ବନାଇ ଦିଆଗଲା ଦାନିଏଲକୁ ମାରିବା ପାଇଁ। ଦାନିଏଲ ଜାଣିଛି, ଏ କାନୁନ ଦ୍ୱାରା ମତେ ଧରିବେ ଆମେ। ଦାନିଏଲ କହିଲା, "ମହାରାଜ, ମୋର ପ୍ରାର୍ଥନା ଟାଇମ ହେଇଗଲା, ପରେ ଦେଖା ହବ।" ଯେମିତି ଦାନିଏଲ ଯାଉଛି, ରାଜାର ମୁଣ୍ଡ ଖରାପ। କାହିଁକି? ରାଜା ଭୋକୁଆ ଟିକେ ଥିଲା, ସତ କଥା ସେଟା, କିନ୍ତୁ ଦାନିଏଲର ବଡ ପ୍ରିୟ ସାଙ୍ଗ ଥିଲା। Praise the Lord. Hallelujah. ଦାନିଏଲକୁ ବହୁତ ଭଲ ପାଉଥିଲା। ସକାଳେ ଉଠିଲେ ଦାନିଏଲ, ଦିନ ବେଳେ ଦାନିଏଲ, ସନ୍ଧ୍ୟାରେ ଦାନିଏଲ। ରାଜାକୁ ଏତେ ପ୍ରିୟ ଦାନିଏଲ। ଯେମିତି ଦାନିଏଲ ପ୍ରାର୍ଥନା ପାଇଁ ଯାଉଛି ବୋଲି ରାଜା ଦେଖିଲା, ରାଜାର ହୋସ ଉଡ଼ିଗଲା। ରାଜା କଣ କରିବ ଏବେ? କାହିଁକି ରାଜା ହିଁ ସାଇନ କରିଦେଇଛି ଯେ ରାଜାର ଅନୁମତି ବିନା ପ୍ରେୟର କରିବ, ତାକୁ ସିଂହ ଗାତରେ ପକାଯିବ। ଆଇନ ପାସ୍ ହେଇଯାଇଛି ଆଉ ଦାନିଏଲ କାହାର କଥା ଶୁଣିବା ଲୋକ ନାହିଁ। ଦାନିଏଲ ତାର ପ୍ରାର୍ଥନା ବୋଲେ ପ୍ରାର୍ଥନା, ବଡ ଟାଣ ଲୋକ। ଆମେ ହେଇଥିଲେ କଣ କରିଥାନ୍ତେ? ଆମେ ହେଇଥିଲେ ଟିକେ ଆଡଜଷ୍ଟ କରିଦେଇଥାନ୍ତେ। ଦାନିଏଲ ଗଲା, ଦାନିଏଲ ପଛରେ ଗୁପ୍ତଚର ମାନେ ଲାଗିଗଲେ। ଯିବା ଆସି କେମିତି ପ୍ରାର୍ଥନା କରୁଛି ଦେଖିବା। ବହିପାରେ ଆଜିର ଯୁଗ ହେଇଥିଲେ କ୍ୟାମେରା ଧରିକି ପଳେଇଥାନ୍ତେ, ମିଡିଆ ବାଲା ପଳେଇଥାନ୍ତେ। ଦାନିଏଲ ଗଲା, କବାଟ ଖୋଲିଲା, ଖୋଲିଲା, ଝରକା ମଧ୍ୟ ଖୋଲିଲା। ଆମେ ହେଇଥିଲେ ବନ୍ଦ କରିକି କରିଥାନ୍ତେ। ଝରକା ଖୋଲିଲା, କବାଟ ଖୋଲିଲା, ଆଣ୍ଠୋଇଲା ଆଉ ଯେମିତି ସ୍ୱରରେ, ଉଚ୍ଚ ସ୍ୱରରେ ସେ ପ୍ରାର୍ଥନା କରେ, ସେମିତି ପ୍ରାର୍ଥନା କଲା। ଆମେ ହେଲେ ସେଦିନ ମୌନ ପ୍ରାର୍ଥନା କରିଦେଇଥାନ୍ତୁ, ପ୍ରଭୁ ତ ସବୁ ଶୁଣୁଛନ୍ତି ବୋଲି। କାହିଁକି ହାନାର ଭକ୍ତ ଗୁଡାକ ତ, ହାନାର ଓଠ ଖାଲି ହଲୁଥିଲା। ହାନା ସାଇଲେନ୍ସର ଲଗେଇ ଦେଇଥିଲା ମୁହଁରେ, ସାଇଲେଣ୍ଟ ପ୍ରେୟର। ଆମେ ମାସେ ଯାଏ ପ୍ରାର୍ଥନା କରିନଥାନ୍ତୁ। କେତେ କେତେ ତ ଏମିତି ପ୍ରାର୍ଥନା ଚୋର ଗୁଡାକ ଅଛନ୍ତି ଯେ ବର୍ଷ ବର୍ଷ କରୁନାହାନ୍ତି, କିନ୍ତୁ କମିଟିରେ ଥିବେ ସେମାନେ। ଦାନିଏଲ ମାସେଟି ଠିକ ଅଛି, ମାସେ ମୁଁ ପ୍ରେୟର କରିବି ନାହିଁ, ଏ ମାସ ସାରା ଗୀତ ଗାଉଥିବି ଜଗନ ଭାଇଙ୍କ ସହିତ, ନହେଲେ ମାସଟି ଜିତୁଲିମା ସହିତ ପ୍ରଚାର କରି ବୁଲୁଥିବି। ହେଇନଥାନ୍ତା କି? ମାସେ ଖାଲି ଗୀତ ଗାଇଦେବା, ପ୍ରଭୁଙ୍କର ସ୍ତୁତି କରି ପକେଇବା, ମାସେ ଖାଲି ପ୍ରଚାର କରି ପକେଇବା, ସବଷ୍ଟିଟ୍ୟୁଟ। ଦାନିଏଲ କହିଲା, "No substitute, no compromise." Daniel ଯେମିତି ପ୍ରାର୍ଥନା ସାରିଛି, ପୁରା ଟିମ୍ ଆସିଗଲେ। Hands up! କିଏ? Police force. Daniel ଜାଣିଛି ଆସିବେ ବୋଲି, ହାତ ଉଠେଇ ଦେଲା। 120ଟା ନେତା କଣ ହେଇଥିବେ? ଆଜ୍ଞା, ଆଜି ଆମର ମିଶନ ସକ୍ସେସ। ଏ ଲୋକ ଏତେ ଡେଉଁଥିଲା, ବିଦେଶରୁ ଆସିକି ଆମ ଦେଶରେ ରହିକି ଏ ପୁଣି ମହାରାଜାଙ୍କର ଅତି ପ୍ରିୟ ହେଇଯିବ, ଆମେ ପୁଣି ଆର ତଳେ ରହିବୁ। ଆଜି ଆର ସବୁ ଟାଣ ସରିଲା, ଆକୁ ବନ୍ଧାଗଲା, ଏବେ ଆକୁ ସିଂହ ମାନେ ଜଳଖିଆ ଖାଇଲା ପରି ଖାଇବେ, ଏବେ ଆମର ରାଜତ୍ୱ ଆରମ୍ଭ ହବ। ତାକୁ ନେଇକି ଗଲେ। ଦାନିଏଲକୁ ଟିକେ ବି ଟେନସନ ନାହିଁ, କିନ୍ତୁ ରାଜା ଦାରିଆବସ ସେଦିନ ରାତିରେ ଖାଇ ନାହିଁ, ଉପବାସ କଲା। ଲେଖା ଅଛି, ଉପବାସ କଲା। Praise the Lord. ଦାନିଏଲ ପାଇଁ କିଏ ଫାଷ୍ଟିଂ କରୁଛି? ଓ ହାଲେଲୁୟା। ବିଜାତି ଗୋଟିଏ ରାଜା ଫାଷ୍ଟିଂ ରେ ଅଛି। ରାଜା ମାନେ ଟିକେ ମ୍ୟୁଜିକ ପ୍ରିୟ। ସେଦିନ ମ୍ୟୁଜିକ ପାର୍ଟିକୁ ଡକେଇ ନାହିଁ। ରାଜା ମାନେ ଟିକେ ଖିଆ ପିଆ କରନ୍ତି, ଖାଇ ନାହିଁ କି ପିଇ ନାହିଁ। ରାଜା ଦାନିଏଲ ପାଇଁ ଫାଷ୍ଟିଂ କରୁଛି। ଆଉ ଦାନିଏଲକୁ ବନ୍ଧାଗଲା, ସିଂହ ଗାତରେ ପକାଗଲା। ଷ୍ଟୋରି ଆମେ ଜାଣୁ ଭଲ ଭାବରେ। ସିଂହ ଗାତରେ ଗଲା ବେଳକୁ ସିଂହ ଗାତରେ ସିଂହ ମାନଙ୍କ ସହିତ ଦୂତ ଅଛନ୍ତି। ଯେମିତି ଦାନିଏଲ ତଳେ ପକାଗଲେ, ତଳେ ପଡୁ ପଡୁ ଦୂତ କହୁଛି, "Welcome, Daniel, Daniel, welcome" ବୋଲି ତାଙ୍କୁ ବୋଧେ ଫୁଲ ହାର ଦେଇଥିବ। ଏ ଦାନିଏଲ ମଧ୍ୟ ଟିକେ କନଫ୍ୟୁଜ ହେଇଗଲା, ମୁଁ ସିଂହ ଗାତରେ ଆସିଲି ନା ଦୂତ ମାନଙ୍କର ଗାତରେ ଆସିଲି? କାହିଁକି ତଳେ ଯାଉ ଯାଉ କାହାକୁ ଭେଟୁଛି ଏ? ଦୂତକୁ। ତ ଦାନିଏଲ ପଚାରିଲା, ସିଂହ ମାନେ କାହିଁ? କଣରେ ଅଛନ୍ତି, ମୁହଁ ବନ୍ଦ ହେଇଛି। 144 ଧାରା, ମୁହଁ ବନ୍ଦ। କାହିଁକି କୁହନି ଦାନିଏଲ, ତତେ ମାନିବାକୁ ପଡିବ ରେ। ବୋଲେ କଣ ହେଲା? ବାପରେ, ତୋର ପ୍ରାର୍ଥନାର ଟାଣକୁ ଦେଖି ପରମେଶ୍ୱର ଆମକୁ ପୁରା ଦୌଡେଇ ଦେଲେ, ଜଲ୍ଦି ଯାଅ। ଦାନିଏଲ ଗାତରେ ପଡିବା ଆଗରୁ ତୁମେ ସେଠାରେ ଯାଇକି ଟୋଟାଲ ବ୍ୟବସ୍ଥା କରିଥିବ। ଦାନିଏଲ, ଇଆଡେ କାନୁନ ରେଡି ହେଲା, ତୋର ସୁରକ୍ଷା ପାଇଁ ସିଆଡେ କାନୁନ ରେଡି ହେଲା। Hallelujah! Praise the Lord! Daniel ସେ ରାତି ସାରା ଶୋଇଥିବେ କି ଆଜ୍ଞା? ଓହୋ ହୋ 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 ହୋ, କାହା ସହିତ ଅଛନ୍ତି? ଦୂତଙ୍କ ସହିତ। ତା ମାନେ ଶତ୍ରୁମାନେ ଈର୍ଷାରେ ଆଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିବା ଲାଭ ହେଲା ନା କ୍ଷତି ହେଲା? ହଁ? ତାହେଲେ ଦେଶର ସରକାର ଆପଣଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କଲେ ଲାଭ ହେବ ନା କ୍ଷତି ହେବ? ହଁ? ଏବେ ଆସୁନାହିଁ ସ୍ୱର। ସେଦିନ ଯଦି କାନୁନ ବନେଇ ନଥାନ୍ତେ ଦାନିଏଲକୁ ମାରିବା ପାଇଁ, ଦାନିଏଲର ଲାଇଫରେ ସ୍ୱର୍ଗଦୂତଙ୍କୁ ସାମ୍ନା ସାମ୍ନି ଗୋଟେ ରାତି ସାରା ମିଶିକି ସେ ରହିବାର ସୁଯୋଗ। ପ୍ରଭୁଙ୍କ ନାମର ଗୌରବ ହେଉ। ସାରା ରାତି କି ଆନନ୍ଦ ଲାଗିଥିବ ଦାନିଏଲକୁ। ବାহ, ଏ ଲୋକମାନେ ମୋର ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ, ପ୍ରଭୁ ଶତ୍ରୁମାନଙ୍କ ସମ୍ମୁଖରେ ମେଜ ସଜାନ୍ତି। ଏମିତି ହେଲା, ପାହାନ୍ତିଆ ବେଳକୁ ରାଜାର ଫାଷ୍ଟିଂ ସରିଲା। ରାଜା ଉଠିଲା, ବିଳାପ ସ୍ୱରରେ କହିଲା, "ଦାନିଏଲ।" ଦାନିଏଲ କହିଲା, "ହାଲେଲୁୟା।" ସେତେବେଳେ ହାଲେଲୁୟା ଶିଖିନଥିଲେ ସେମାନେ, ଆମେ ହେଲେ ସେମିତି କହିଥାଉ। ବୋଲେ ମରିନ ନାଇଁ, କୁଆଡେ ଗଲେ ସିଂହ ମାନେ? ଫାଷ୍ଟିଂ। ସିଂହ ମାନେ କଣ? ରାଜା କହିଲା, ମୁଇଁ ମଧ୍ୟ fasting. Praise the Lord. Hallelujah, hallelujah. ଦୁନିଆରେ କେତେ ବି କାନୁନ ବନାଯାଉ ପ୍ରଭୁଙ୍କ ଲୋକମାନଙ୍କୁ ମାରିବା ପାଇଁ, ଯେ ପର୍ଯ୍ୟନ୍ତ ପ୍ରଭୁ ସୁରକ୍ଷା ଦେଇଛନ୍ତି, କେହି ମାରିପାରିବ, କେହି ମାରିପାରିବ ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ସମୟ ସମୟରେ ପ୍ରଭୁଙ୍କ ଲୋକମାନଙ୍କୁ ତାଡ଼ନା ଦେବା ପାଇଁ ହେଲେ ପ୍ରଥମେ ତାଙ୍କ ବିରୁଦ୍ଧରେ କାନୁନ ତିଆରି କରାଯାଇଛି। ମୁଁ ଏଇ କଥାଟି ଆଜି କହିବାକୁ ଯାଉଥିଲି। ପ୍ରଥମେ ଭଣ୍ଡ ଖ୍ରୀଷ୍ଟ ମଧ୍ୟ ଆସିବ, ଆଉ ସେ ମଧ୍ୟ ପ୍ରଥମେ କଣ ପରିବର୍ତ୍ତନ କରିବ? ଲେଖା ଅଛି କାଳ ଆଉ ବ୍ୟବସ୍ଥା। ପ୍ରଥମେ ସମ୍ବିଧାନକୁ ଚେଞ୍ଜ କରିବ। ମୁଁ ଭାରତର କଥା କହୁନାହିଁ, ଦୁନିଆର ଯୋଉ ଆଇନକୁ ସେ ବଦଳାଇ ଦେବ। ଆଉ ମୋର ଅନୁମତି ବିନା ପ୍ରେୟର କରିବ ନାହିଁ ବୋଲି ଗୋଟେ କାନୁନ ମନେକର ପାସ୍ ହେଇଗଲା। କେହି ବାଇବଲ ଧରିବ ନାହିଁ, କାନୁନ ପାସ୍ ହେଇଗଲା। କେହି ଚର୍ଚ୍ଚକୁ ଯିବ ନାହିଁ, କାନୁନ ପାସ୍ ହେଇଗଲା। କଣ ଭାବୁଛନ୍ତି, ହେବନି? ହେବ। କେହି ଆଣ୍ଠୋଇବ ନାହିଁ, କେହି ହାତ ଯୋଡ଼ିବ ନାହିଁ, କେହି ଯୀଶୁଙ୍କ ନାମ ନେବ ନାହିଁ, ଏସବୁର କାନୁନ ଦିନେ ସେ ପାସ୍ କରିବ। କେହି ହେଲେ ଗୀତ ଗାଇବ ନାହିଁ, କେହି ହେଲେ ହାଲେଲୁୟା କହିବ ନାହିଁ, କେହି ହେଲେ ଗିର୍ଜାକୁ ଯିବ ନାହିଁ। କେହି ହେଲେ ବାଇବଲ ପଢିବ ନାହିଁ କି ସଭା କରିବ ନାହିଁ କି କୌଣସି କନଭେନସନ କରିବ ନାହିଁ। ଏଇ ପ୍ରକାର କାନୁନକୁ ସେ ପ୍ରଥମେ ପାସ୍ କରିବ। ଏଣୁକରି ଆଜି ଗୀତ ଗାଇବାର ସୁଯୋଗ ମିଳୁଛି, ଗାଆନ୍ତୁ। ଆଜି ବାକ୍ୟ ଶୁଣିବାର ସୁଯୋଗ ମିଳିଛି। ଆଉ ଶେଷ ସମୟ ଜାଣିକି ପ୍ରଭୁ ବାକ୍ୟ ପୁରା ଅଜାଡ଼ି ଦଉଛନ୍ତି। ୟୁଟ୍ୟୁବରେ ବି ବାକ୍ୟ ଅଛି, ଫେସବୁକରେ ବି ବାକ୍ୟ ଅଛି, ଆଉ ଟେଲିଭିଜନରେ ବି ବାକ୍ୟ ଅଛି, ମୋବାଇଲରେ ବାକ୍ୟ ଅଛି, ସଭାରେ ବାକ୍ୟ ଅଛି। ଏଇ କାଳରେ ଯେତେ ପ୍ରଭୁଙ୍କ ଲୋକମାନେ ବାକ୍ୟ ପ୍ରଚାର କରୁଛନ୍ତି, ଏତିକି କେବେ ଇତିହାସରେ ହେଇନାହିଁ। ଘରେ ଘରେ ବାକ୍ୟ ପ୍ରଚାର ଅନଲାଇନ ଦ୍ୱାରା କରାଯାଉଛି। ଏହାର ଅର୍ଥ କଣ? ସମୟ ଆସିବ, ବାଇବଲ ଧରିକି ବୁଲିବାକୁ ଆପଣଙ୍କୁ ଅନୁମତି ରହିବ ନାହିଁ। କାହିଁକି? ବ୍ୟବସ୍ଥା ସେ ବଦଳାଇ ଦେବ। ଏ କଥାକୁ ମନେ ରଖନ୍ତୁ। ବାଇବଲରେ ଯେବେ ଯେବେ ସାଧୁମାନଙ୍କୁ ଆକ୍ରମଣ କରିବା ପାଇଁ ପ୍ଲାନିଂ କରାଯାଇଛି, ପ୍ରଥମେ କାନୁନକୁ ବଦଳାଇ ଦିଆଯାଇଛି। ପ୍ରଭୁଙ୍କ ଲୋକମାନେ, ଆମ ଭାରତରେ ମଧ୍ୟ ଆପଣ ଶୁଣିଥିବେ, ଯଦି ଶୁଣି ନାହାନ୍ତି ତ ଶୁଣନ୍ତୁ, ଭାରତର ମଧ୍ୟ ଆଇନକୁ ବଦଳାଇବାର କଥାବାର୍ତ୍ତା ଚାଲିଛି। ଯଦି ଆଇନ ବଦଳାଇ ଦିଆଯିବ, ଆପଣ କଣ ଭାବୁଛନ୍ତି, ଆମ ସପକ୍ଷରେ ଆଇନ ଆସିବ? ଏବେ ସିନା ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ, ପରେ କଣ ହେବ ଆମେ ଜାଣୁନା। ଏଣୁ ପ୍ରଭୁଙ୍କ ଲୋକମାନେ, ଯଦି ଦାନିଏଲ ପରି ପ୍ରଭୁଙ୍କ ଠାରେ ଆମେ ରହିବା, କାଳ ବ୍ୟବସ୍ଥା ଯାହା ପରିବର୍ତ୍ତନ ହେଉ, ପରମେଶ୍ୱର ଆମକୁ ସୁରକ୍ଷା ପ୍ରଦାନ କରିବେ। ସେ ନଷ୍ଟ ହେବାକୁ ଦେବେ ନାହିଁ। ଦାନିଏଲର ଈଶ୍ୱର ଆମର ଈଶ୍ୱର ଅଟନ୍ତି। ହାଲେଲୁୟା। ସିଂହ ଗର୍ତ୍ତରୁ ବାହାର କରାଗଲା ଦାନିଏଲକୁ ଆଉ ଦାନିଏଲର ସେଦିନ ପ୍ରମୋସନ ହେଲା।